ଆପଣମାନେ ଦେଖୁଛନ୍ତି କମେଡି ଆର୍ଜେ ନଳିନୀ। ମନୁଆ, ମନୁଆ କିରେ? ଏ ବେଳ ବୁଡ଼ଟାରେ ମଶାଣି ରାସ୍ତାରେ ମୋତେ କିଏ ପଛରୁ ଡାକିଲା? ଆଁ? କାହିଁ, କେହି ତ ଦେଖାଯାଉନାହାନ୍ତି। ତୁ ଦେଖିପାରିବୁନି ରେ ମନୁଆ, ଖାଲି ଶୁଣିପାରିବୁ ମୋ କଥାକୁ। ମୁଁ ବା ତୁ ଦନେଇ ମଉସା, ଭୂତ ଦନେଇ ମଉସା। ମଉସା, ତମେ ଭୂତ ହେଇକି ୟା ଭିତରେ କେତେବେଳେ ଚାରିଆଡ଼େ ବୁଲାବୁଲି କଲଣି? ହଉ, ମୁଁ ତ ତମକୁ ଦେଖିପାରୁନି। ନମସ୍କାର ମଉସା, ଗୁଡ୍ ଇଭିନିଂ। ଆଁ, ଭୂତ କ'ଣ ଇଂଲିଶ କହେ? ସବୁ ଭାଷା ମୋତେ ମାଲୁମ ଅଛି ରେ ମନୁଆ। ଆମ ଭୂତ ମେଳରେ ଗୋଟେ କଲେଜ ପଢ଼ୁଆ ଝିଅ ଦୌଡ଼ି ଦେଇକି ମରିକି ଭୂତ ଦଳରେ ମିଶିଛି ରେ ବାପା। ସକାଳ ହେବା ମାତ୍ରେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ସଞ୍ଜ ହେଲେ ଗୁଡ଼୍ ଇଭିନିଂ, ଆଉ ଖରାବେଳ ହେଲେ ଖାଲି କହୁଛି କି ଗୁପଚୁପ୍ ଖାଇବ, ଗୁପଚୁପ୍ ଖାଇବ, ଗୁପଚୁପ୍ ଖାଇବ। ମଉସା, ସେ ଝିଅ କେଉଁ ଟୋକାକୁ ବୋଧେ ଭଲ ପାଉଥିଲା, ପ୍ରେମ କରୁଥିଲା, ନହେଲେ ଗୁପଚୁପ୍ କଥା କାହିଁ କହୁଛି? ହଉ ଛାଡ଼ ମଉସା, ତମର ସବୁ ଭଲଟି? ଇଏ ଭଲ କ'ଣ, ଦେହ ଯନ୍ତ୍ରଣା ହେଉଥିଲା ମଲି, ସେଇ ଯନ୍ତ୍ରଣା ଏବେ ବି ମଝିରେ ମଝିରେ ବାହାରି ପଡ଼ୁଛି ରେ ବାପା। ଆଉ ମୋର ଅବିକା ଯେଉଁ ପରିସ୍ଥିତି, ମୁଁ ଭୂତ ହେଇକି କାହା ଦେହରେ ନାଗିପାରିବିନି ରେ, କି ମନ କଥା କହିପାରିବିନି। କ'ଣ ପାଇଁ? ଭୂତ ହେଇଗଲି, ହେଲେ ଭୂତ ହେଇ କାହା ଦେହରେ ନାଗିବାକୁ ହେଲେ ଆମ ଗାଁରୁ ଆଉ ଦୁଇ ଜଣଙ୍କୁ ମାରିକି ତାଙ୍କୁ ଭୂତ କରେଇବା ପରେ। ମଉସା, ତମେ କାହା ଦେହରେ ଭୂତ ହେଇକି ନାଗିବା ଦରକାର ନାହିଁ କି କାହା ଜୀବନ ନେବା ଦରକାର ନାହିଁ। ତୁ ଜାଣିନୁ ରେ ହରିଆ, ଭୂତଙ୍କର କାମ ତ ସେଇଆ। ଭୂତ ହବ ମାନେ ଏସବୁ କରିବାକୁ ବାଧ୍ୟ। କିନ୍ତୁ ଭୂତ ହେଇଗଲେ, ତୁ ଜାଣିନୁ ରେ, ବହୁତ ବଢ଼ିଆ। କ'ଣ ବଢ଼ିଆ କହିଲ? ଇଏ ଭୂତ ହେଲେ ଆଉ ପ୍ୟାଣ୍ଟ ସାର୍ଟ ତତେ ପିନ୍ଧିବାକୁ ପଡ଼ିବ ନାହିଁ ରେ। ପିନ୍ଧିଲେ ସିନା ସପ୍ତାହକୁ ଥରେ ଦୁଇଥର ସାବୁନ ମାରି କାଚିବାକୁ ପଡ଼ିବ। ତାପରେ ସବୁବେଳେ ଭୂତ ମୁଣ୍ଡରେ ଅଦ୍ଭୁତ କଥା ପଶିବ ରେ। ମନେକର ତୁ ଏଇଠି ଅଛୁ, ତୋ ମନ ହବ ସେ ଗାଁକୁ ଯିବା ପାଇଁ, ଗୋଟାଏ ସେକେଣ୍ଡରେ ପହଞ୍ଚିଯିବୁ। କେମିତି? କ'ଣ ଦୌଡ଼ି ଦୌଡ଼ି ନା ଉଡ଼ି ଉଡ଼ି? ହେ, ଭୂତର କ'ଣ ଗୋଡ଼ ଅଛି ନା ହାତ ଅଛି? ଆଉ ଏତିକି ଖଣ୍ଡେ ଖଣ୍ଡେ ଲାଙ୍ଗୁଡ଼, ବୁଝିଲୁ? ଲାଙ୍ଗୁଡ଼ ଅଗରେ ଏ ନେଉଳ, ଏ ନେଉଳ ଭଳିଆ ଗୋଟେ ଛୋଟିଆ ମୁଣ୍ଡୁଟେ, ସେଇଥିରେ ତ ପ୍ରବଳ ଖେଳ। ଆଉ ମାନେ ତୁମେ ସେଇଥିରେ ସବୁ କିଛି କରିପାରିବ ରେ ବାପା। ଆଉ ଭୂତଙ୍କ ମେଳରେ କାହାକୁ ପ୍ରେମ କରିପାରିବ, କାହାକୁ ଗାଳି ଦେଇ ବି ପାରିବ, କାହାକୁ ନିଜର କରିପାରିବ। ମଉସା, ଏ ଅନ୍ଧାରରେ ଠିଆ ହେଇକି ମୋ ଗୋଡ଼କୁ ମଶା କାମୁଡ଼ିଲାଣି। ମୁଁ ଯାଉଛି, ଆର ହାଟ ପାଳିକି ମୁଁ ଏଇ ବାଟେ ଗଲାବେଳେ ତମ ସହିତ କଥା ହେବି। ତୁ କ'ଣ ଆଉ ଗାଁକୁ ଯାଇପାରିବୁ ରେ ମନୁଆ? ଇରେ ଇରେ, ତୁ ବା ମୋର ପ୍ରଥମ ଶିକାର। ମଉସା, ଶୁଣ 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 ଶୁଣ। କ'ଣ? ତମ ରୂପ ଟିକେ ମୋତେ ଦେଖେଇଲ। ତମେ କେମିତି ଆଗ ଦେଖାଯାଉଛ ମୁଁ ଟିକେ ଦେଖେ, ତାପରେ ଯାହା ହବ। ଆଇକ୍, ତୁ ଭୂତ ନହେଲେ ମୋତେ ଦେଖିପାରିବୁନି ରେ, ସେଇଥିପାଇଁ ମୁଁ ଦୁଃଖିତ। I am sorry. ସେ ଇଂଲିଶ ଝିଅ ତମକୁ ଶିଖେଇ ଦେଇଛି ନା? ହଁ, ଆସିଲା ବେଳେ କହିଥିଲା, କହିଲା ମୋ ବୟସର ପିଲାଟା ତମ ଗାଁରୁ ଆଣିବାକୁ ଚେଷ୍ଟା କରିବ। ମଉସା, ତୁ ଚାଲୁନୁ, ତାରି ବୟସ ଯେତିକି ତୋରି ବୟସ ବି ସେତିକିରେ ବାପା। ମଉସା, ମୋ ଛୁଆଟା ବଡ଼ ହେଇନି, ପାଠ ପଢ଼ୁଛି, ତାର ଠିକ୍ ମାଟ୍ରିକ ପରୀକ୍ଷା ସରିଯାଉ, ବୁଝିଲ? ତମ ସାଙ୍ଗରେ ମୁଁ ନିଶ୍ଚୟ ଯିବି, ମାନେ ଏ ଦୁନିଆରୁ ବିଦାୟ ନେବି, ଭୂତ ହେବି। ଆଉ ତମେ ଯଦି ଏବେ ଗାଁରୁ କାହାକୁ ନେବାକୁ ଚାହୁଁଛ, ତାହେଲେ ତମେ ଗୋଟେ କାମ କର। ତମେ ମାଗି ମାଗି ଯେଉଁମାନଙ୍କୁ ତମ ସୁଧ ପଇସା ମିଳୁନଥିଲା, ସେଇମାନଙ୍କ ଭିତରୁ ଦୁଇ ଜଣଙ୍କୁ ନେଇଯାଅ, ଯେଉଁମାନେ ତମକୁ ସୁଧ ପଇସା ଦେବାକୁ ଡେରି କରୁଥିଲେ, ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଥିଲେ, ହୁଁ, ପ୍ରବଳ ରାଗ ଥବ, ସେଇମାନଙ୍କୁ ନେଇଯାଉନ। ହେଲେ ସେମାନେ ସିନା ଦେଖା ହେଲେ। ଆର ହାଟ ପାଳି ମଉସା, ସତିଆ ଆଉ ବଟିଆ, ବୁଝିଲ? ମୁଁ ଶିଖେଇକି ନେଇ ଆସିବି। ତେମେ ତାଙ୍କୁ କେମିତି ନେବା କଥା ସେ ଦାୟିତ୍ୱ ତମର। Thank you. ହଉ, ମୁଁ ଯାଉଛି। ହଁ, କମେଡି ଆର୍ଜେ ନଳିନୀ।